Good morning student. ଆଜି ଆମେ ପଞ୍ଚମ ଶ୍ରେଣୀର ସାମାଜିକ ପାଠ ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଆମେ କିପରି ଆମକୁ ଶାସନ କରୁ। ଚାଲ ଆମେ ପରିବାରରୁ ଶିଖିବା। ଚିତ୍ରଟିକୁ ଦେଖ। ଏହି ଚିତ୍ରଟିରେ କିଏ କିଏ ଅଛନ୍ତି? ବାପା, ମା ଏବଂ ତାଙ୍କର ପୁଅ ଝିଅ ଅଛନ୍ତି। ଏହି ପରିବାରର ତେବେ ମୁଖ୍ୟ କିଏ ହେଇଥିବେ? ଏହି ପରିବାରର ମୁଖ୍ୟ ବାପା ଅଟନ୍ତି। ସେହିପରି ଏହି ଚିତ୍ରଟିକୁ ଦେଖ। ଏହା ମଧ୍ୟ ଏକ ପରିବାର। ଏହି ପରିବାରରେ କିଏ କିଏ ଅଛନ୍ତି? ଜେଜେବାପା, ଜେଜେମା, ବାପା, ମା, ବଡ଼ ବାପା, ବଡ଼ ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ତେବେ ଏହା ଏକ ମଧ୍ୟ ପରିବାର। ଏହି ପରିବାରର ମୁଖ୍ୟ କିଏ ହେଇଥିବେ? ଏହି ପରିବାରର ମୁଖ୍ୟ ଜେଜେବାପା ଅଟନ୍ତି। ଜେଜେବାପାଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କାର୍ଯ୍ୟ ହେଉଥିବ। ତେବେ ଚାଲ ଆମେ ଜାଣିବା କିଏ କାହାକୁ ନେଇ ଗଠିତ। ସେହିପରି ଆମେ ଜାଣିଲେ ପରିବାର କାହାକୁ ନେଇକିନା ଗଠିତ ହେଲା। ପରିବାରରେ ବାପା, ମା, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ଭାଇ, ଭଉଣୀ ସମସ୍ତେ ଥାଆନ୍ତି। ସେହିପରି କିଛି କିଛି ପରିବାର ମିଶି କ'ଣ ତିଆରି ହୁଏ ନା ସାହି ତିଆରି ହୁଏ ବା ସେହିପରି କିଛି କିଛି ସାହି ମିଶି ଗାଁ ତିଆରି ହୁଏ। କିଛି କିଛି ଗାଁ ମିଶି ଗ୍ରାମ ପଞ୍ଚାୟତ ହୁଏ। କିଛି କିଛି ଗ୍ରାମ ପଞ୍ଚାୟତ ମିଶି ପଞ୍ଚାୟତ ସମିତି ହୁଏ। ସେହିପରି କିଛି କିଛି ପଞ୍ଚାୟତ ସମିତି ମିଶି ଜିଲ୍ଲା ପରିଷଦ ଗଠିତ ହୁଏ। କିଛି କିଛି ଜିଲ୍ଲା ମିଶି ରାଜ୍ୟ ଗଠିତ ହୁଏ। କିଛି କିଛି ରାଜ୍ୟ ମିଶି ଦେଶ ଗଠିତ ହୁଏ ଏବଂ କିଛି କିଛି ଦେଶ ମିଶି ମହାଦେଶ ଗଠିତ ହୁଏ। ତେବେ କିଛି କିଛି ଗାଁ ମିଶି କ'ଣ ଗଠିତ ହୁଏ? ଗ୍ରାମ ପଞ୍ଚାୟତ। ସେହିପରି କିଛି କିଛି ଗ୍ରାମ ପଞ୍ଚାୟତ ମିଶି ପଞ୍ଚାୟତ ସମିତି ହୁଏ। କିଛି କିଛି ପଞ୍ଚାୟତ ସମିତି ମିଶି ଜିଲ୍ଲା ପରିଷଦ ହୁଏ। କିଛି କିଛି ଜିଲ୍ଲା ମିଶି ରାଜ୍ୟ ହୁଏ। କିଛି କିଛି ରାଜ୍ୟ ମିଶି ଦେଶ ହୁଏ ଏବଂ କିଛି କିଛି ଦେଶ ମିଶି ମହାଦେଶ ହୁଏ। ତେବେ ଚାଲ ବର୍ତ୍ତମାନ ଆମେ ଜାଣିବା କାହାର ମୁଖ୍ୟ କ'ଣ କହନ୍ତି। ଯେମିତି ପରିବାରର ମୁଖ୍ୟ କିଏ ହେଲେ? ବାପା ବା ଜେଜେବାପା। ସେହିପରି ଗାଁର ମୁଖ୍ୟ ଗାଁର ମୁଖିଆ। ସେହିପରି ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ। ପଞ୍ଚାୟତ ସମିତି ବା ବ୍ଲକର ମୁଖ୍ୟ କିଏ? ଚେୟାରମ୍ୟାନ୍। ଜିଲ୍ଲା ପରିଷଦର ମୁଖ୍ୟକୁ ମଧ୍ୟ ଚେୟାରମ୍ୟାନ୍ କହନ୍ତି। ସେହିପରି ଜିଲ୍ଲାର ମୁଖ୍ୟ କିଏ? ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ। ରାଜ୍ୟର ମୁଖ୍ୟ ରାଜ୍ୟପାଳ। ସେହିପରି ଦେଶ ବା ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ତେବେ ଜିଲ୍ଲାର ମୁଖ୍ୟ କିଏ ହେଲେ? ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ହେଲେ? ସରପଞ୍ଚ। ରାଜ୍ୟର ମୁଖ୍ୟ କିଏ? ରାଜ୍ୟପାଳ। ପଞ୍ଚାୟତ ସମିତି ବା ବ୍ଲକର ମୁଖ୍ୟ କିଏ? ଚେୟାରମ୍ୟାନ୍। ଦେଶର ମୁଖ୍ୟ ରାଷ୍ଟ୍ରପତି। ତ ବର୍ତ୍ତମାନ ଆମେ ବିଷୟକୁ ପ୍ରବେଶ କରିବା, ଆମେ କିପରି ଆମକୁ ଶାସନ କରୁ। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଜାଣିଛେ, ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ଜାଣିଛେ। ଚାଲ ସେଗୁଡ଼ିକୁ ମନେ ପକାଇବା। ଗ୍ରାମୀଣ ସ୍ତରରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଥାଏ। ସେହିପରି ସହରାଞ୍ଚଳ ସ୍ତରରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ବା ମ୍ୟୁନିସିପାଲିଟି ଏବଂ ମହାନଗର ନିଗମ ଥାଏ। ଆମେ ବର୍ତ୍ତମାନ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଷୟରେ ଜାଣିବା ଓ ଏଗୁଡ଼ିକୁ କାହା କାହାକୁ ନେଇ ଗଠିତ, ତାହା ବିଷୟରେ ମଧ୍ୟ ଜାଣିବା। ଆମ ଦେଶର ନାମ ଭାରତ। ଆମ ଦେଶରେ 28ଟି ରାଜ୍ୟ ଓ 9ଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି। ଆମ ରାଜ୍ୟର ନାମ ଓଡ଼ିଶା। ଆମ ରାଜ୍ୟରେ 30ଟି ଜିଲ୍ଲା ଅଛି। କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି ଏବଂ ଆମ ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର। ବର୍ତ୍ତମାନ ଆମେ ରାଜ୍ୟ ସରକାର ବିଷୟରେ ଜାଣିବା। ଆମ ରାଜ୍ୟର ନାମ ଓଡ଼ିଶା। ଆମ ରାଜ୍ୟରେ 30ଟି ଜିଲ୍ଲା ଅଛି। ଆମ ରାଜ୍ୟରେ ଶାସନ ପାଇଁ ଗୋଟିଏ ବିଧାନସଭା ଅଛି। କ'ଣ ଅଛି? ବିଧାନସଭା ଅଛି। ବିଧାନସଭାଟି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରେ ଅଛି। ତେବେ ଆମ ରାଜ୍ୟର ବିଧାନସଭାଟି କେଉଁଠାରେ ଅଛି? ଆମ ରାଜ୍ୟର ବିଧାନସଭାଟି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରେ ଅଛି। ଆମ ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା 147। ବିଧାନସଭାର ସଭ୍ୟ ସଂଖ୍ୟା କେତେ? ବିଧାନସଭାର ସଭ୍ୟ ସଂଖ୍ୟା 147। ବିଧାନସଭାର ସଭ୍ୟମାନଙ୍କୁ ବିଧାୟକ କହନ୍ତି। କ'ଣ କହନ୍ତି? ବିଧାୟକ କହନ୍ତି। ତେବେ ବିଧାନସଭାର ସଭ୍ୟମାନଙ୍କୁ ବିଧାୟକ କହନ୍ତି। ଏହି ବିଧାୟକମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଅଧିକ ବୟସର ଲୋକମାନେ ଏମାନଙ୍କୁ ଭୋଟ ଦେଇ ନିର୍ବାଚିତ କରନ୍ତି। ତେବେ ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ କେତେ? 18 ବର୍ଷ। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେବା ପାଇଁ ଯୋଗ୍ୟ। ଆମ ଦେଶରେ ଲୋକମାନେ ଭୋଟ ଦେଇ ସରକାର ବାଛନ୍ତି, ତେଣୁ ଆମ ରାଜ୍ୟ ତଥା ଦେଶରେ ଗଣତନ୍ତ୍ର ଶାସନ ପ୍ରଚଳିତ। ଆମେ ଜାଣିଲେ, ଏଇ ବିଧାୟକମାନଙ୍କୁ ନେଇ ବିଧାନସଭା ଗଠିତ ବା ଆମ ବିଧାନସଭାର ସଭ୍ୟ ସଂଖ୍ୟା 147। ରାଜ୍ୟ ନିର୍ବାଚନରେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଲାଭ କରିଥିବା ଦଳର ମୁଖ୍ୟଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ଅର୍ଥାତ୍ ଯେଉଁ ଦଳର ବିଧାୟକ ଅଧିକ ବିଜୟୀ ହୁଅନ୍ତି ବା ବିଧାନସଭାରେ ଅଧିକ ଭୋଟ ପାଇଥାନ୍ତି, ସେହି ଦଳର ମୁଖ୍ୟଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ଆମ ମୁଖ୍ୟମନ୍ତ୍ରୀ କିଏ? ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇଏ କିଏ? ଇଏ ହେଉଛନ୍ତି ଆମର ରାଜ୍ୟପାଳ। ଆମ ରାଜ୍ୟପାଳଙ୍କର ନାମ କ'ଣ? ଆପଣମାନେ କମେଣ୍ଟ ସେକ୍ସନରେ ଯାଇ ଲେଖିପାରିବେ। ତେବେ ଆମେ ଜାଣିଲେ, ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୁଏ। ତେବେ କାହାକୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୁଏ? ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ ହୁଏ। ମନ୍ତ୍ରିମଣ୍ଡଳର ସାଧାରଣତଃ କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ହୁଏ ଏବଂ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ଲାଭ କରେ, ସେହି ଦଳର ମୁଖ୍ୟଙ୍କୁ ପୁଣି ଥରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ରାଜ୍ୟର ମୁଖ୍ୟ ଶାସନକର୍ତ୍ତା କିଏ? ରାଜ୍ୟର ମୁଖ୍ୟ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ରାଜ୍ୟପାଳଙ୍କୁ ତେବେ କିଏ ନିଯୁକ୍ତ କରିଥାନ୍ତି? ରାଷ୍ଟ୍ରପତି। ଆମ ରାଷ୍ଟ୍ରପତିଙ୍କ ନାମ କ'ଣ? ଆମ ରାଷ୍ଟ୍ରପତିଙ୍କ ନାମ ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। ବର୍ତ୍ତମାନ ଆମେ ଜାଣିବା ରାଜ୍ୟ ସରକାରଙ୍କ ବିଭିନ୍ନ ଅଙ୍ଗ ବିଷୟରେ। ରାଜ୍ୟ ସରକାରଙ୍କ ସାଧାରଣତଃ ତିନୋଟି ଅଙ୍ଗ ଅଛି। ପ୍ରଥମଟି ହେଉଛି ଆଇନ ଗଢ଼ିବା ସଂସ୍ଥା, ଦ୍ୱିତୀୟଟି ହେଉଛି ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଏବଂ ତୃତୀୟଟି ହେଉଛି ଆଇନକୁ ତର୍ଜମା କରିବା ସଂସ୍ଥା। ତେବେ ଆମ ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ରହିଛି, ସେ ବିଷୟରେ ଆମେ ଜାଣିଲେ। ସେଗୁଡ଼ିକ କ'ଣ କ'ଣ? ପ୍ରଥମଟି ହେଉଛି ଆଇନ ଗଢ଼ିବା ସଂସ୍ଥା, ଦ୍ୱିତୀୟଟି ହେଉଛି ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଏବଂ ତୃତୀୟଟି ହେଉଛି ଆଇନକୁ ତର୍ଜମା କରିବା ସଂସ୍ଥା। ତେବେ ଆମ ରାଜ୍ୟର ଶାସନ ବ୍ୟବସ୍ଥା କିପରି ଭାବରେ ଚାଲେ? ତେବେ ଆଇନ ଗଢ଼ିବା କାମ କେଉଁଠାରେ ହୁଏ? ବିଧାନସଭାରେ ହୁଏ ଏବଂ ରାଜ୍ୟପାଳ ତାହା ସେଇ ଆଇନ ଗୁଡ଼ିକୁ ସ୍ୱୀକୃତି ଦେଇଥାନ୍ତି। ସେହିପରି ଆଇନ ଗଢ଼ା ହେଇସାରିଲା ପରେ ସେଗୁଡ଼ିକ କାର୍ଯ୍ୟକାରୀ ତ ହେବ। ତେବେ ଆଇନକୁ କାର୍ଯ୍ୟକାରୀ କେଉଁମାନେ କରିବେ? ଆଇନକୁ କାର୍ଯ୍ୟକାରୀ କରିବା କାମ ମନ୍ତ୍ରୀ ପରିଷଦ ଏବଂ ସଚିବଙ୍କର ଥାଏ। ଏବଂ କାର୍ଯ୍ୟକାରୀ ହେଲା ପରେ ସେଇ ଆଇନ ଗୁଡ଼ିକର ତର୍ଜମା କରିବା କାମ ଉଚ୍ଚ ନ୍ୟାୟାଳୟର ହୋଇଥାଏ। ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ କେଉଁଠାରେ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଯାଇ ଲେଖିପାରିବେ। ଚାଲ ଜାଣିବା କିଛି ମନ୍ତ୍ରୀଙ୍କ ବିଷୟରେ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେହିପରି ଓଡ଼ିଶାର ରାଜ୍ୟପାଳ? ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଭାରତର ପ୍ରଧାନମନ୍ତ୍ରୀ? ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ସେହିପରି ଭାରତର ରାଷ୍ଟ୍ରପତି କିଏ? ଭାରତର ରାଷ୍ଟ୍ରପତି ହେଉଛନ୍ତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। ମୁଁ ଆଶା କରେ ଆପଣମାନେ ଏ ଭିଡ଼ିଓରୁ କିଛି ନୂଆ ନୂଆ ଶିଖିବାକୁ ପାଇଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।